ଆଜି ଦେବର୍ଷି ନାରଦ ଏବଂ ଗର୍ଗମୁନିଙ୍କର ନିର୍ଦ୍ଦେଶ କ୍ରମେ ମୋର କନ୍ୟା ଦେବକୀର ବିବାହ କାର୍ଯ୍ୟ ସମ୍ପାଦନ କଲି। ଦିଗ୍ବିଜୟ ପଥ ଫେରିଥିଲା ବୀରପୁତ୍ର କଂସ, କ୍ରୋଧାନ୍ୱିତ ହୋଇଥିଲା ମୋହରୀ ଉପରେ ପିତାଶ୍ରୀ। ମୋର ଅନୁପସ୍ଥିତିରେ ଭଗ୍ନୀ ଦେବକୀର ବିବାହ କାର୍ଯ୍ୟ ସମ୍ପାଦନ କଲ, କିନ୍ତୁ କ୍ରୋଧ ସମ୍ମରଣ କରିବା ପାଇଁ ଦେଲି ମୁଁ ନିର୍ଦ୍ଦେଶ, ଦେଲି ମୁଁ ଆଦେଶ। ପୁତ୍ର କଂସ, ହୀରା ନୀଳା ମତି ମାଣିକ୍ୟ ଭରା ପାଟ ପାଲିଙ୍କିରେ ନେଇଯାଅ ବସୁଦେବପୁରୁ। ଆନନ୍ଦିତ ମନେ ବୀରପୁତ୍ର କଂସ ଯାଉଥିଲା ସେହି ପାଟ ପାଲିଙ୍କିରେ ବସୁଦେବପୁରୁ। କଥା ମଧ୍ୟ ହେଲା ଦୈବ ବାଣୀ, ରେ ରେ କଂସ, ତୁ ଯାହାକୁ ନେଇଯାଉଅଛୁ ପାଟ ପାଲିଙ୍କିରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହବ ତୋର ମୃତ୍ୟୁର କାରଣ। ଏହା କରିଣ ଶ୍ରବଣ ବୀରପୁତ୍ର କଂସ ଆସି ବଳପୂର୍ବକ ଛଡ଼ାଇ ନେଲା ମଥାରୁ ମୁକୁଟ। ଆଉ ଦେଇଛି ଆଦେଶ, ଦିନ ବେଳେ ଜଗି ରାଜପାଟ, ରାତ୍ରରେ ରାଜକଟୁଆଳ କର୍ତ୍ତବ୍ୟ ସମ୍ପାଦନ କରିବି। ଆଜି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉଦ୍ଘାଟି ଦେଇଛେ। ଚଳିତ ବର୍ଷ 75 ବର୍ଷ ହୀରକ ଜୟନ୍ତୀ ଆମେ ପାଳନ କରୁଛୁ। ଏ ଅବସରରେ ସମସ୍ତ ମଥୁରା ନଗରୀ ସମସ୍ତ ଜନସାଧାରଣଙ୍କୁ ମୁଇଁ ନିବେଦନ କରିମି, ଆଗାମୀ 11 ଦିନ ଆମେ ମହାରାଜ କଂସଙ୍କର ଶାସନ ଅଧୀନରେ ରହିମା ଏବଂ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରାକେ ପାଳନ କରମା। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ପୂର୍ବପୁରୁଷମାନେ ଯେନ୍ମାନେ ଆମର ଗହଣରେ ନେନ ଏ ଯାତ୍ରାକେ 1947-48 ମସିହାରେ ଆରମ୍ଭ କରିଥିଲେ, ସେମାନଙ୍କୁ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ଏବଂ ଯେନ୍ ଉତ୍ସାହ ଉଦ୍ଦୀପନାରେ ସେମାନେ ବ୍ରିଟିଶ ସରକାର ଅମଳରୁ ଦେଶ ସ୍ୱାଧୀନ ହେଲା ପରେ ଯାତ୍ରାକେ ଆରମ୍ଭ କରିଥିଲେ, ସେ ଯାତ୍ରା ଆଜି ଆମକୁ ବିଶ୍ୱରେ ପରିଚୟ ଦେଇଛେ। ସେ ଯାତ୍ରାକେ ଆହୁରି ତାର କଳେବରକେ ବୃଦ୍ଧି କରିକିରି ସମସ୍ତଙ୍କୁ ସାଙ୍ଗେ ନେଇକିରି ଆହୁରି ଆଗକେ ଯାଉ।